ବାରିପଦରେ ବିରଳ ଅସ୍ତ୍ରୋପଚାର, ପେଟରୁ ବାହାରିଲା ଦାନ୍ତ ଚୁଟି ମିଶା ମାଂସ ପିଜୁଳା। ବାରିପଦରେ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ଅସ୍ତ୍ରୋପଚାର ଜରିଆରେ ଜୈନକ ଯୁବକଙ୍କ ପେଟରୁ ଦାନ୍ତ ଚୁଟି ମିଶାଥିବା ଏକ ବଡ଼ ମାଂସ ପିଜୁଳା ବାହାରିଛି। ଉକ୍ତ ଅସ୍ତ୍ରୋପଚାରଟି ବାରିପଦା ସ୍ଥିତ ସାଇ ହସ୍ପିଟାଲରେ ହେବା ସହ ସଫଳ ମଧ୍ୟ ହୋଇଛି। ସୂଚନା ଅନୁଯାୟୀ ଉକ୍ତ ଯୁବକଙ୍କ ପେଟ ଦୀର୍ଘ 23 ବର୍ଷ ଧରି ବୃଦ୍ଧି ପାଇବାରେ ଲାଗିଥିଲା। ଏହାକୁ ନେଇ ଅସ୍ତ୍ରୋପଚାର କରିବା ପରେ 1 କିଲୋ 200 ଗ୍ରାମର ମାଂସ ପିଜୁଳା ମଧ୍ୟରେ ରହିଥିବା ମଣିଷ ଆକୃତିର ଦାନ୍ତ ଚୁଟି ସହ ବହୁ ପରିମାଣର ପୁଜକୁ ଅସ୍ତ୍ରୋପଚାର କରି ବିଶେଷଜ୍ଞ ଡାକ୍ତର ବାହାର କରିଛନ୍ତି। ବର୍ତ୍ତମାନ ଉକ୍ତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବା ସହ ସେ ସୁସ୍ଥ ଅଛନ୍ତି। ଏହା ଏକ ବିରଳ ଅସ୍ତ୍ରୋପଚାର ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଯୁବକ ଜଣକ ଜନ୍ମ ହେବା 1 ବର୍ଷ ପରେ ତାଙ୍କ ପେଟରେ ଏକ ମାଂସ ପିଜୁଳା ବୃଦ୍ଧି ପାଇଥିଲା। 23 ବର୍ଷ ଧରି ମାଂସ ପିଜୁଳା ବୃଦ୍ଧି ପାଇବାରୁ ଯୁବକଙ୍କ ପେଟଟି ମଧ୍ୟ ବୃଦ୍ଧି ପାଇଥିଲା। ଏହାକୁ ନେଇ ପରିବାର ଲୋକେ ଚିନ୍ତିତ ହେବା ସହ ମାତାପିତା ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ମାତ୍ର ରୋଗର କାରଣ ଜଣା ନ ପଡ଼ିବାରୁ ସେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଯୁବକଙ୍କ ପେଟରେ ବୃଦ୍ଧି ପାଉଥିବା ମାଂସ ପିଜୁଳାରେ କ୍ୟାନ୍ସର ହୋଇଥିବା ନେଇ ଡାକ୍ତର ଜଣାଇବା ପରେ ପରିବାର ଲୋକେ କ୍ୟାନ୍ସର ଡାକ୍ତରଖାନାକୁ ମଧ୍ୟ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ। ଏହାକୁ ନେଇ ମାତାପିତା ଓ ପରିବାର ଲୋକଙ୍କ ମଧ୍ୟରେ ବିଷାଦ ବଢ଼ିଯାଇଥିଲା। ଅସ୍ତ୍ରୋପଚାର କରିବା ପରେ ରୋଗୀର ବଞ୍ଚିବାକୁ ନେଇ ଡାକ୍ତରମାନେ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ। ତେବେ ଯୁବକର ପିତା ବନମାଳୀ ମହାନ୍ତ ନିରୁପାୟ ହୋଇ ସାଇ ହସ୍ପିଟାଲର ସତ୍ତ୍ୱାଧିକାରୀଙ୍କୁ ପୁଅର ରୋଗ ସମ୍ପର୍କରେ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗର କାରଣ ବାହାର କରିବା ପରେ ଅସ୍ତ୍ରୋପଚାର ମାଧ୍ୟମରେ ଯୁବକଙ୍କୁ ନୂଆ ଜୀବନ ଦେଇହେବ ବୋଲି କହିଥିଲେ। ଏହାକୁ ନେଇ ଏସ୍ସିବି ମେଡିକାଲ କଲେଜର ସିନିୟର ଅସ୍ତ୍ରୋପଚାର ଡାକ୍ତର ଦୀପକ ରଞ୍ଜନ ନାୟକ ଓ ହସ୍ପିଟାଲର କର୍ମଚାରୀଙ୍କୁ ନେଇ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏକ ଟିମ୍ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଅସ୍ତ୍ରୋପଚାର କରିବାରୁ ଯୁବକଙ୍କ ପେଟରେ ଥିବା ମାଂସ ପିଜୁଳା ମଧ୍ୟରୁ ମଣିଷାକୃତିର ମସ୍ତିଷ୍କ, 6ଟି ଦାନ୍ତ ଓ କିଛି ଲମ୍ବା ଲମ୍ବା ଚୁଟି ବାହାର କରିଥିଲେ। ତେବେ ଏହା ଏକ ଟେରାଟୋମା ରୋଗ ବୋଲି ସତ୍ତ୍ୱାଧିକାରୀ ଲକ୍ଷ୍ମୀକାନ୍ତ ପତି ପ୍ରକାଶ କରିଛନ୍ତି। ମାତୃ ଗର୍ଭରେ ଜମଜ ସନ୍ତାନର ଭ୍ରୂଣ ମଧ୍ୟରୁ ଗୋଟିଏ ସନ୍ତାନର ପେଟ ମଧ୍ୟରେ ଅନ୍ୟ ଭ୍ରୂଣ ରହିଯାଇଥିବାରୁ ଏଭଳି ବିରଳ ଘଟଣା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁଧାକର ଭୂୟାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।